ରୋଶନୀ କ'ଣ କରୁଛ ତମେ? ପଢୁଛ? କ'ଣ ପଢୁଛ? ଇଣ୍ଡିଆନ୍ ଜିଓଗ୍ରାଫି। ଇଣ୍ଡିଆନ୍ ଜିଓଗ୍ରାଫି କ'ଣ ଏକ୍ଜାମ୍ ପାଖେଇ ଆସିଲାଣି କି ତମର? ଓହ, ଆଉ ଏ ସାଇଡ଼୍ରେ କ'ଣ? ଏଇଟା ଖାଇବା। ଖାଇବା ଜିନିଷ? ମୁଁ ଏଇଟା ପଢ଼ିପାରେନି। କ'ଣ କ'ଣ ଅଛି ଖାଇବାରେ ମୁଁ ଟିକେ ଦେଖିଦେଉଛି। ହଁ, ଡାଲମା ଆଉ ବିସ୍କିଟ, କଲରା ଆଳୁ ଭଜା ଆଉ ମିକ୍ସଚର, ସେ ପୁଣି ସାଧା ମିକ୍ସଚର। ହଁ, ଜମା ବି ସ୍ପାଇସ୍ ନାହିଁ, ପୁରା ସାଧା। ଆଚ୍ଛା ପଢ଼ିଲା, ଆଚ୍ଛା ବିସ୍କିଟ ସହିତ ଡାଲମା କିଏ ଖାଏ? ତାପରେ ଗୋଟେ ଗୋଟେ ପେଜ୍ ପାଇଁ ବୋଧେ ତମେ ରଖିଦେଇଛ, ମାନେ ଗୋଟେ ପେଜ୍ ପଢିବ ଗୋଟେ ଗୋଟେ ଜିନିଷ ଖାଇବ, ମାନେ ସେପାରେଟ ରଖିଦେଇଛ। ହଁ, ମାନେ ଗୋଟେ ଅଦ୍ଭୁତ ଗୋଟେ, ଫ୍ରେଣ୍ଡସ୍ ଆପଣ ଦେଖନ୍ତୁ କେତେ ଗୋଟେ ଅଦ୍ଭୁତ ଜିନିଷ, କି ଡାଲମା ସହିତ କିଏ ରୁଟି ଖାଆନ୍ତି, ଚକୁଳି ଖାଆନ୍ତି, ପୁରୀ ଖାଆନ୍ତି। ନା ନା, ମୁଁ ଜମା ବି ଭିଡିଓ ବନାଉନି, ମୁଁ ଜମା ସେମିତି ନୁହେଁ, ମୁଁ କେବେ ଭିଡିଓ ବନାଉ, ମୁଁ ସୋସିଆଲ ମିଡ଼ିଆକୁ ଟୋଟାଲି ଆଭଏଡ଼ ହିଁ କରେ। ଏମିତିରେ ପଢି ହୁଏନି ଦି, କାରଣ ଆସିବି ଆରାମସେ ପଢୁଥିବି, ତାପରେ ମାଇଣ୍ଡ ଆଉ କୁଆଡ଼େ ଗୋଟେ ପଳେଇଥିବ। ଫୋନ ଫୋନ ଯଦି ସାଇଡ଼ରେ ଥିବ, ଫୋନଟା ଟିକେ ଦେଖିଦିଏ କୁଆଡ଼େ କ'ଣ ଗଲାନି, ଇଏ କ'ଣ ଟିକେ ଦେଖିଦିଏ। ଏମିତିରେ ଖାଇ ଫୋନଟା ଚାର୍ଜ ବସେଇ ଦେଇଛି, ଏମିତି ଖାଉଥିବି, ସେ ପାଟିରେ ଥିବ ଆଡ଼େ ପଢା ହଉଥିବ। ଆଚ୍ଛା, ତ ପାଠ ପଢିଲା ବେଳେ ଖାଇବାରେ ମନ ଥାଏ ନା ପାଠ ପଢିବାରେ ମନ ଥାଏ? ମନଟା ଥାଏ ପାଠ ପଢାରେ, ଟିକେ କନସେଣ୍ଟ୍ରେସନ ପାଇଁ ବାସ ଖାଲି ଖାଇବାଟା ସାଇଡ଼ରେ ରଖି ଦେଇଥାଏ। ଆଚ୍ଛା, ଏଇ ଖାଉଥିବି ଟିକେ ଟିକେ, ଏ ନ ଖାଇଲେ ପଢି ହବ ନା? ନା। ଆଚ୍ଛା, ଏମିତି ତାହେଲେ ସେ ପୁଣି ଡାଲମା ଆଉ ମାନେ ବିସ୍କିଟ ସହିତ ଡାଲମା ଆଉ ତାର କମ୍ବିନେସନ କେମିତି ନା ବଢିଆ ନା? ଏ ମାନେ ତମଠୁ ଦେଖିକି ଆମର ସବୁ ଷ୍ଟୁଡେଣ୍ଟ ମାନେ ଏମିତି କରିବେ ବୋଧେ ଲାଗିଲାଣି। ନା, ସମସ୍ତଙ୍କର ଅଲଗା ଅଲଗା, ମୁଁ ସିନା ଆଜି ଏଇଟା କରିଛି, କାଲି ମୁଁ ଖାଇଥିଲି କୁରକୁରି ଖାଇଥିଲି, ଆଉ ଗୋଟେ ବିସ୍କିଟ ଖାଇଥିଲି, ଆଜି ଏଇ ବିସ୍କିଟ ନେଇଛି, କାଲି କୁରକୁରି ବିସ୍କିଟ ଖାଇଥିଲି, ସୁନ ପାମ୍ପୁଡ଼ି ଖାଇଥିଲି, ଫ୍ରୁଟ୍ସ ବି ଖାଇଥିଲି, କାଲି ଏତକ ଖାଇଥିଲି, ଆଜି ଏଇଟା, ତାପରେ କାଲି ଯୋଉଦିନ ଯାହା ଦେଖାଯିବ ରୁମ୍ରେ ଥିବ। ଆଚାରଟା ବି ଦରକାର ନା ପାଠପଢାରେ? ଯାହା ହଉ, ଏତେ ଭଲ ମାନେ ଗୋଟେ ନୂଆ ଜିନିଷ ମୁଁ ଦେଖିଲି, ଯାହାକି ମୁଁ ଆଗରୁ ଜାଣିନଥିଲି ଖାଇଲା ଟାଇମ୍ରେ, କି ବିସ୍କିଟ ସହିତ ମୁଁ ଆଗରୁ ଜାଣିଥିଲି କି ପୁରୀ ଆଉ ଚକୁଳି ରୁଟି ପରଟା ଏ ସହିତ ଖାଆନ୍ତି ଡାଲମା। ନାଇଁ, ଡାଲମା କଥା କହୁଛି କି ଏସବୁ ଜିନିଷ ଉପରେ ଡାଲମା ଖିଆଯାଏ। ପ୍ଲେନ ଯୋଉଟା ଖାଲି ଡାଲି ଦେଇକି ଯୋଉଟା କରେ କରନ୍ତି ସେଇଟାକୁ ପ୍ଲେନ ଡାଲି କୁହନ୍ତି, ଆଉ ଯୋଉଟା ଭେଜିଟେବୁଲ୍ସ ଆଡ୍ କରନ୍ତି ସେଟା ଡାଲମା କୁହନ୍ତି। ମୁଁ ଶୁଣିଥିଲି କି ଚକୁଳି ସହିତ ଡାଲମା ଏମିତି କିଛି ବି ଜିନିଷ ଖାଆନ୍ତି, ଭାତରେ ଖାଆନ୍ତି, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି କି ବିସ୍କିଟ ସହିତ କିଏ ଡାଲମା ଖାଆନ୍ତି। ବହୁତ ଗୋଟେ ଅଦ୍ଭୁତ ଜିନିଷ, ଆପଣ ଖାଇବେ ଦେଖି ବଢିଆ ଲାଗିବ। ନାଇଁ, ଖାଇବା ଥରେ ଟେଷ୍ଟ କରିବା, ଡାଲି ଖାଇସାରିଲା ପରେ ଏପଟେ ସରିଯିବ, ବଡ଼ ବଡ଼ ସରିଯିବ, ତାପରେ ଏଠି ପୁଣି ଯୋଉଟା ମନ ହବ ଧର ଭଜା ମନ ହେଇଯିବ ଭଜା ଖାଇବେ, ତାପରେ ପୁଣି ବିସ୍କିଟ, ତାପରେ ମିକ୍ସଚର, ଏଠୁ ଟିକେ ଟିକେ ଖାଇ ଖାଇ ଯେତେବେଳେ ଯୋଉଟା ଟେଷ୍ଟ ମନେ ପଡିବ, ଏପଟେ ଖାଉଥିବେ ଏପଟେ ପଢୁଥିବେ। ଆଉ ହଉ ପଢ, ତମେ କେତେ ଭଲ ପାଠ, କେତେ କେତେ ବଢିଆ ହ୍ୟାଣ୍ଡରାଇଟିଂ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି କି ରୋଶନୀଙ୍କର କେତେ ବଢିଆ ହ୍ୟାଣ୍ଡରାଇଟିଂ, ଏଇଟା ଖାଲି ଗୋଟେ ଦେଖନ୍ତୁ। ହଁ, ଦେଖନ୍ତୁ, ଆଉ ତାଙ୍କ ହ୍ୟାଣ୍ଡରାଇଟିଂ ମୋତେ ବହୁତ ହି ପସନ୍ଦ, ବହୁତ ହି ପସନ୍ଦ ତାଙ୍କ ହ୍ୟାଣ୍ଡରାଇଟିଂ, ବହୁତ ହି ବଢିଆ ହ୍ୟାଣ୍ଡରାଇଟିଂ ସେ ଲେଖନ୍ତି, ଯାହାକି ଏମିତି ହ୍ୟାଣ୍ଡରାଇଟିଂ ମୋର ଟୋଟାଲି ବି ହୁଏନି। ମୋ ହ୍ୟାଣ୍ଡରାଇଟିଂ ଦେଖିଲେ ତ ପୁରା ଆପଣ କହିବେ ହେ କିଏ ଏଇଟା, ଏଇଟା କ'ଣ ଲେଖା ହେଇଛି, ବୁଝି ତ ପାରିବେନି। ଆଉ ରୋଶନୀଙ୍କର କେତେ ଦେଖନ୍ତୁ କେତେ ସୁନ୍ଦର, ନା ମୁଁ ଟୋଟାଲି ଭିଡିଓ ବନାଉନି, ମୁଁ ଖାଲି ବାସ୍ ଦେଖୁଛି। ଆଚ୍ଛା, ମୁଁ ତ ଖାଇସାରିଲିଣି, ଖାଇଛି କିନ୍ତୁ ବିସ୍କିଟ ସହିତ ଡାଲମା ଖାଇନି, ନେକ୍ସଟ ଟାଇମ୍ ଖାଇବି। ନା, ବିସ୍କିଟ ସହିତ ଡାଲମା କି ମାନେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ମୁଁ ଖାଇକି ଆପଣଙ୍କୁ ଆପଣମାନଙ୍କୁ ମୁଁ ଖାଇକି ଟେଷ୍ଟ କରି କହୁଛି କେମିତି ଲାଗୁଛି, ତା କମ୍ବିନେସନ କେମିତିଆ, ମୁଁ ତ ଦେଖୁଛି ରୋଶନୀ ଖାଉଛନ୍ତି, ତ ଥରେ ଟେଷ୍ଟ କରିଦିଏ କେମିତି ଖାଉଛନ୍ତି।